ତୁ ତାଡ଼ିଲିଣି। ନମସ୍କାର, ମୁଁ ଲିପ୍ସିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ମକା ଚାଷ ଅଭିଯାନକୁ। ମୁଁ ହଷ୍ଟେଲରେ ରହିଲା ବେଳେ ମୋ ସାଙ୍ଗମାନେ କହିବେ, ନୟାଗଡ଼ରୁ ଫେରିଲା ବେଳକୁ ମକା ନେଇକି ଆସିବୁ। ନୟାଗଡ଼ରେ ମକା, ଆଖୁ, ସାରୁ, ମୁଗଜାଇ ଏବଂ ଅନ୍ୟାନ୍ୟ ପରିବା ବହୁତ ପରିମାଣରେ ମିଳେ। ମୁଁ ବାଲେଶ୍ୱର ଯେତେବେଳେ ବାହା ହେଇକି ଆସିଲି, ମୋର ଏଇ ଗୋଟିଏ ଚିନ୍ତା, ବାଲେଶ୍ୱର ଲୋକ ଆମ ଭଳିଆ ଖାଦ୍ୟ ଖାଉଥିବେ ତ, ମୋତେ ତିନିବେଳା ମୁଢ଼ି ଖୁଆଇକି ଶୁଏଇ ଦେବେନି ତ? କିନ୍ତୁ ସେମିତି କିଛି ନଥିଲା। ବାଲେଶ୍ୱର ଲୋକ ଆମ ନୟାଗଡ଼ ଏବଂ ଓଡ଼ିଶାର ଅନ୍ୟ ପ୍ରାନ୍ତ ପରି ହିଁ ଖାଆନ୍ତି। କହିବାକୁ ଗଲେ ନୂଆ ବ୍ୟଞ୍ଜନକୁ ଆହୁରି ଆଗ୍ରହରେ ଖାଆନ୍ତି। ମୁଁ ଯେତେବେଳେ ଏଇ ମକା ମଞ୍ଜି ଆଣି ଆମ ବାଡ଼ିରେ ଲଗେଇଲି, ସବୁ ଥଟ୍ଟା କରି କହିଲେ, ସତ୍ୟରଞ୍ଜନ ତୋ ବୋହୂ ତ ଖାଲି ନୂଆ ନୂଆ ଗଛ ଲଗେଇଲା, ଆଉ ମକା ହେଲେ ଗୋଟେ ବସ୍ତା ଆମକୁ ଦେବୁ। ଆଉ ମୋର ବି ମନରେ ଡର ଥିଲା, ହେବ କି ନାହିଁ, ଏତେ ପରିଶ୍ରମ ପାଣିରେ ଯିବନି ତ? କିନ୍ତୁ ମକା ହେଲା ଏବଂ ଏତେ ସୁନ୍ଦର ଭାବରେ ହେଲା ଯେ ମୋତେ ଦେଖାଦେଖି ଆମ ସାହିରେ ଆହୁରି ଚାରି ପାଞ୍ଚ ଜଣ ଏଇ ଚାଷ କରିଲେ। ନିଜ ବାଡ଼ିରୁ ପନିପରିବା ଲଗେଇ ତାକୁ ଖାଇବା ଗୋଟେ ଅଲଗା ଖୁସି। ମୋର ସବୁବେଳଠୁ ଗୋଟେ ସ୍ୱପ୍ନ ଥିଲା, ଗୋଟେ ବଡ଼ ବାଡ଼ି ଆଉ ତା ମଝିରେ ଗୋଟେ ଛୋଟିଆ ଘର। ସେଇ ସ୍ୱପ୍ନଟି ତ ପୂରା ହେଇଗଲା, ଆଗକୁ ବି ଆହୁରି ବହୁତ ସ୍ୱପ୍ନ ସଜେଇବାର ଅଛି। ଆଶା କରୁଛି ମୋ ଭିତରେ ଏଇ ଛୋଟ ଚାଷୀଟିଏ ଆପଣଙ୍କୁ ଉତ୍ସାହିତ କରିଛି ଗଛ ଲଗେଇବା ପାଇଁ। ସେଇ ବିଶ୍ୱାସରେ ରହିଲି, ବିଦାୟ।